ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟ ଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ପ୍ରସଙ୍ଗ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୁରୁ ଚାହାନ୍ତି ମଙ୍ଗଳର ବିସ୍ତାର। ତାହେଲେ ଆମେ କ'ଣ ଚାହୁଁ? ଆମେ ଚାହୁଁ ସ୍ୱାର୍ଥର ବିସ୍ତାର। ଯେତେବେଳେ ମୋର ସ୍ୱାର୍ଥ ମୋତେ ଅସୁବିଧାରେ ପକାଇବ, ସେତେବେଳେ ମୁଁ ଡାକିବି, ଗୁରୁଦେବ ମୋତେ ବଞ୍ଚାଅ, ଠାକୁର ମୋତେ ବଞ୍ଚାଅ, ମୁଁ ନିଜ ହାତ ଧରି ଉପରକୁ ଉଠିପାରିବି ନାହିଁ। ଏଠି କ'ଣ କରୁ? ଗୁରୁଙ୍କ ପୂଜା ବଦଳରେ ଆମେ ନିଜ ଅହଙ୍କାରର ପୂଜା କରୁ, ନିଜ ଇଚ୍ଛାର ପୂଜା କରୁ, ନିଜ ପ୍ରୟୋଜନର ପୂଜା କରୁ, ସବୁ ସମୟରେ ମନରେ ନିଜର ହିଁ ପୂଜା କରୁ। ତାହେଲେ ଆମେ କିପରି ଏଇ ମନରେ ଠାକୁରଙ୍କୁ ପ୍ରବେଶ କରାଇବା? ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପୁଣି କହିଛନ୍ତି, ଆମକୁ କୁହାଯାଇଥାଏ ମନୁଷ୍ୟ। ମନୁଷ୍ୟ ଶବ୍ଦର ଅର୍ଥ ମାନ ଓ ହୋସ। ମାନ ଅର୍ଥର ମାନ ଶବ୍ଦର ଅର୍ଥ ହେଲା ଅହଙ୍କାର। ଠାକୁର କହନ୍ତି, ଯେତେ ପର୍ଯ୍ୟନ୍ତ ମୋ ଶରୀର ଥିବ ଅହଙ୍କାର ଯିବ ନାହିଁ। ମୋତେ ସ୍ଥାୟିତ୍ୱ ଅଛି, ଏଇଟାଇ ଅହଙ୍କାର। ହୋସର ଅର୍ଥ ଚେତନା, ଅର୍ଥାତ୍ କେଉଁଟା ମୋ ପାଇଁ ଭଲ, କେଉଁଟା ମୋ ପାଇଁ ଖରାପ, ଏହା ନିର୍ଦ୍ଧାରିତ କରିବାର କ୍ଷମତା। କେଉଁଟା ମୋ ପାଇଁ ମଙ୍ଗଳ, କେଉଁଟା ମୋ ପାଇଁ ଅମଙ୍ଗଳ, ଏଇଟା ନିର୍ଦ୍ଧାରିତ କରିବାର କ୍ଷମତା ଯାହାର ଥାଏ, ସିଏ ପ୍ରକୃତରେ ମନୁଷ୍ୟ। ମନୁଷ୍ୟ ଏହି କ୍ଷମତା ଭିତରେ ରହି ନିଜର ସ୍ୱାର୍ଥର କଥା ଚିନ୍ତା କରିଥାଏ। ମୁଁ ଖାଇବି ନା ଖାଇବି ନାହିଁ, ମୁଁ ବିବାହ କରିବି ନା ବିବାହ କରିବି ନାହିଁ, ମୁଁ କେଉଁ କପଡ଼ା ପିନ୍ଧିକି କେଉଁଟା ପିନ୍ଧିବି ନାହିଁ, ଏହିପରି ଚିନ୍ତା ଭିତରେ ହିଁ ସବୁବେଳେ ରହିଥାଉ। ମଣିଷର ଆଉ ଗୋଟିଏ ସମସ୍ୟା ମଧ୍ୟ ଅଛି। ତା ହେଲା ମଣିଷ ପରିବର୍ତ୍ତନ ବର୍ତ୍ତମାନକୁ ଦେଖିପାରେ, କିନ୍ତୁ ଭବିଷ୍ୟତକୁ ଦେଖିପାରେ ନାହିଁ। ଯେହେତୁ ମଣିଷ ଭବିଷ୍ୟତକୁ ଦେଖିପାରେ ନାହିଁ, ତେଣୁ ଅନ୍ଧ ବ୍ୟକ୍ତି ଭଳି ଲାଠି ବାଡ଼େଇ ବାଡ଼େଇ ରାସ୍ତା ଚାଲେ। ଆଖିର ଅନ୍ୟ ଏକ ରୂପ ହେଲା ଲାଠି। ଏଣୁ ଏହି ଅଜଣା ରାସ୍ତାରେ ଯିଏ ଆମକୁ ନେଇଯାଇପାରିବେ, ସେହିଭଳି ଲୋକଙ୍କୁ ଆମେ ଧରୁ। ତାଙ୍କୁ ହିଁ ଆମେ ଗୁରୁ ବୋଲି କହୁ। ଗୁ ଅର୍ଥ ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ। ଯିଏ ଆମକୁ ଅନ୍ଧାର ପଥରେ ଆଲୋକ ଦେଖାନ୍ତି, ସିଏ ହିଁ ଗୁରୁ। ପ୍ରତିଦିନ ଆମେ ପ୍ରାର୍ଥନାରେ କହୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅର୍ଥାତ୍ ଈଶ୍ୱର ରୂପରେ ଗୁରୁଙ୍କୁ ଆମେ ପୂଜା କରୁ। ଏହା ହିଁ ଶାସ୍ତ୍ରର କଥା। ଈଶ୍ୱର ଶବ୍ଦର ଅର୍ଥ ହେଉଛି ଯିଏ ସର୍ବମଙ୍ଗଳ ବିସ୍ତାର। ଗୁରୁ ଚାହାନ୍ତି ମଙ୍ଗଳର ବିସ୍ତାର। ତାହେଲେ ଆମେ କ'ଣ ଚାହୁଁ? ଆମେ ଚାହୁଁ ସ୍ୱାର୍ଥର ବିସ୍ତାର। ତାହେଲେ ସ୍ୱାର୍ଥର ବିସ୍ତାର ଏବଂ ମଙ୍ଗଳର ବିସ୍ତାର ଏହା ସଙ୍ଗେ ଏକ ସଙ୍ଗେ ହୋଇପାରିବ କି? ତେଲ ଓ ପାଣି ଏକ ସଙ୍ଗେ ତେଲ ଓ ପାଣି ଏକ ସଙ୍ଗେ ରହିପାରନ୍ତି କି? ଏହା ଅସମ୍ଭବ। ତେଣୁ ସ୍ୱାର୍ଥର ବିସ୍ତାର ଚାହେଁ କେବଳ ନିଜର ବିସ୍ତାର, କିନ୍ତୁ ମଙ୍ଗଳର ବିସ୍ତାର କେବଳ ନିଜର ବିସ୍ତାର ଚାହେଁ ନାହିଁ। ସେ ଚାହେଁ ମୋର ବିସ୍ତାର, ତୁମର ବିସ୍ତାର, ପରିବେଶର ବିସ୍ତାର, ସମସ୍ତଙ୍କର ବିସ୍ତାର। ଆମେ ସମସ୍ତେ କ'ଣ ପ୍ରାର୍ଥନା କରୁ? ଧରାଯାଉ ଆମେ ଚାଷ କରୁ। ଯଦି ବର୍ଷା ନ ହେଲା, ଆମେ ଯାଇ ଭଗବାନଙ୍କ ପାଖରେ କହୁ, ହେ ଆଲ୍ଲା, ବର୍ଷା ଦିଅନ୍ତୁ। ଭଗବାନ ମଧ୍ୟ ବର୍ଷା ଦେଇଦିଅନ୍ତି। ତାପରେ ଯେତେବେଳେ ବହୁତ ବର୍ଷା ହୁଏ, ଘରଦ୍ୱାର ବୁଡ଼ିଯାଏ, ସେତେବେଳେ ଆମେ ଗୁରୁଙ୍କୁ ସ୍ମରଣ କରୁ। ସେତେବେଳେ ଆମର ଗୁରୁଙ୍କ କଥା ମନେ ପଡ଼େ। ଯେତେବେଳେ ମୋର କହିବା କଥା ମୋର ଯେତେବେଳେ ମୋର କହିବା ମୋତେ ଅସୁବିଧାରେ ପକାଇବ, ସେତେବେଳେ ମୁଁ ଡାକିବି, ଗୁରୁଦେବ ମୋତେ ବଞ୍ଚାଅ, ଠାକୁର ମୋତେ ବଞ୍ଚାଅ, ମୁଁ ନିଜ ହାତ ଧରି ଉପରକୁ ଉଠିପାରିବି ନାହିଁ, କେହି ଜଣେ ମୋତେ ସାହାରା ଦରକାର ଉପରକୁ ଉଠାଇବା ପାଇଁ। ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ସେତେବେଳେ ସେ ଗୁରୁଙ୍କ ନାମ ନିଏ। ଆଉ ଆମେ ଏଠି କ'ଣ କରୁ? ଗୁରୁଙ୍କ ପୂଜା ବଦଳରେ ଆମେ ନିଜ ଅହଙ୍କାରର ପୂଜା କରୁ, ନିଜ ଇଚ୍ଛାର ପୂଜା କରୁ, ନିଜ ପ୍ରୟୋଜନର ପୂଜା କରୁ, ସବୁ ସମୟରେ ମନରେ ନିଜର ହିଁ ପୂଜା କରୁ। ତାହେଲେ ଆମେ କିପରି ଏଇ ମନରେ ଠାକୁରଙ୍କୁ ପ୍ରବେଶ କରାଇବା? ଆପଣଙ୍କୁ କିପରି ଲାଗିଲା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏହି ପ୍ରସଙ୍ଗଟି? ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଗୁରୁ।